ପ୍ରତିରକ୍ଷା କ୍ଷେତ୍ରରେ ଆଦାନୀ ଗ୍ରୁପ୍ର ଆଉ ଏକ ବଡ଼ ଡିଲ୍ ଥେଲ୍ସ ଗ୍ରୁପ୍ ସହ ହାତ ମିଳାଇଛି ଆଦାନୀ ଡିଫେନ୍ସ। ଭାରତରେ ନିର୍ମାଣ ହେବ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର। ଥେଲ୍ସ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ହେଉଛି ଆମେରିକାର ଏକ ଡିଫେନ୍ସ ଏବଂ ଏରୋସ୍ପେସ୍ କମ୍ପାନୀ। ଏହି ସହଭାଗିତା ଜରିଆରେ ଥେଲ୍ସର 70 mm ରକେଟ୍ର ନିର୍ମାଣ ଭାରତରେ ହିଁ ହେବ। ଥେଲ୍ସ ଗ୍ରୁପ୍ର ସହଯୋଗୀ କମ୍ପାନୀ ଥେଲ୍ସ ଡିଫେନ୍ସ ଏବଂ ସିକ୍ୟୁରିଟି ପକ୍ଷରୁ ଏକ ପ୍ରେସ୍ ବାର୍ତ୍ତାରେ କୁହାଯାଇଛି ଯେ ଭାରତରେ ଦ୍ରୁତଗତିରେ ଆଗକୁ ବଢ଼ୁଥିବା ପ୍ରତିରକ୍ଷା ଶିଳ୍ପ ମେକ୍ ଇନ୍ ଇଣ୍ଡିଆ ଏବଂ ଆତ୍ମନିର୍ଭର ଭାରତର ଭିଜନକୁ ଲଗାତାର ସମର୍ଥନ କରିବା ଦିଗରେ ଏହି ପାର୍ଟନରସିପ୍କୁ ଏକ ମାଇଲଷ୍ଟୋନ୍ କୁହାଯାଉଛି। ଏହାକୁ ନେଇ ଥେଲ୍ସ ଗ୍ରୁପ୍ ବିଶେଷ ଉତ୍ସାହିତ ଅଛି। ଭାରତରେ 70 mm ରକେଟ୍ ନିର୍ମାଣ ନେଇ ଆଶାବାଦୀ ଥିବା ଥେଲ୍ସ ଗ୍ରୁପ୍ ପକ୍ଷରୁ କୁହାଯାଇଛି। ଥେଲ୍ସ ଗ୍ରୁପ୍ ପକ୍ଷରୁ କୁହାଯାଇଛି ଯେ ଏହି ପାର୍ଟନରସିପ୍ କେବଳ ଭାରତ ପ୍ରତି କମ୍ପାନୀର ପ୍ରତିବଦ୍ଧତାକୁ ଦର୍ଶାଉଛି ତାହା ନୁହେଁ, ପୁରା ବିଶ୍ୱରେ ନିଜର ପାର୍ଟନର ନେଟୱର୍କ ସୁଦୃଢ଼ କରିବାରେ ସହାୟତା ମିଳିବ। ଆଦାନୀ ଗ୍ରୁପ୍ ସହ ଏହି ପାର୍ଟନରସିପ୍କୁ ନେଇ ଶୁଭେଚ୍ଛା ଜଣାଇଛି ଥେଲ୍ସ ଗ୍ରୁପ୍। ଥେଲ୍ସ ଡିଫେନ୍ସ ଆଣ୍ଡ ସିକ୍ୟୁରିଟି ହେଉଛି ପ୍ରତିରକ୍ଷା କ୍ଷେତ୍ରର ଅସ୍ତ୍ରଶସ୍ତ୍ର ନିର୍ମାଣ କରୁଥିବା କମ୍ପାନୀଗୁଡ଼ିକ ମଧ୍ୟରେ ଏକ ଅଗ୍ରଣୀ ସଂସ୍ଥା। ଏହା ପୂର୍ବରୁ ଏଜ୍ ଗ୍ରୁପ୍ ସହ ଡିଫେନ୍ସ ଡିଲ୍ କରିଛି ଆଦାନୀ ଡିଫେନ୍ସ ଆଣ୍ଡ ଏରୋସ୍ପେସ୍ ଲିମିଟେଡ୍। ଏହି ଚୁକ୍ତି ମୁତାବକ ୟୁନାଇଟେଡ୍ ଆରବ ଏମିରେଟ୍ସର ଏଜ୍ ଗ୍ରୁପ୍ ସହ ମିଶି ମିଜାଇଲ୍, ଅସ୍ତ୍ରଶସ୍ତ୍ର, ସାଇବର ସିଷ୍ଟମ୍ ଏବଂ ଅନ୍ମ୍ୟାଣ୍ଡ ପ୍ଲାଟଫର୍ମ ଉପରେ କାମ କରିବେ ଦୁଇ କମ୍ପାନୀ। ଏଜ୍ ଗ୍ରୁପ୍ ବିଶ୍ୱର ସବୁଠୁ ବଡ଼ ଅତ୍ୟାଧୁନିକ ଟେକ୍ନୋଲୋଜି ଏବଂ ଡିଫେନ୍ସ ଗ୍ରୁପ୍। 25 କମ୍ପାନୀକୁ ନେଇ ଗଠିତ ଏଜ୍ ଗ୍ରୁପ୍ ସେନା ପାଇଁ ପ୍ରଡକ୍ଟ ଏବଂ ଟେକ୍ନୋଲୋଜି ଯୋଗାଇ ଆସୁଛି। ଏଜ୍ ଗ୍ରୁପ୍ ବିଶ୍ୱର ଶ୍ରେଷ୍ଠ 3 ଅସ୍ତ୍ରଶସ୍ତ୍ର ନିର୍ମାଣକାରୀ କମ୍ପାନୀ ମଧ୍ୟରେ ଆସୁଛି। ଏଜ୍ ଗ୍ରୁପ୍ ସହ ମିଶି ଆଦାନୀ ଡିଫେନ୍ସର କୋର୍ ପ୍ରଡକ୍ଟ ଯେମିତିକି ମିଜାଇଲ୍, ଅସ୍ତ୍ରଶସ୍ତ୍ରକୁ ସୁରକ୍ଷା ଦେଉଥିବା ଏୟାରବୋନ୍, ଏୟାର ଡିଫେନ୍ସ ପ୍ରଡକ୍ଟ, ଅନ୍ମ୍ୟାନ୍ ଏରିଏଲ୍ ସିଷ୍ଟମ୍ ଉପରେ କାମ କରିବ। ଆଦାନୀ ଗ୍ରୁପ୍ରେ ଫୋକସ୍ ଏବେ ଡିଫେନ୍ସ ସିଷ୍ଟମ୍ ଉପରେ ରହିଛି। ଆଗାମୀ 10 ବର୍ଷ ମଧ୍ୟରେ ଆଦାନୀ ଗ୍ରୁପ୍ ବଡ଼ ନିବେଶ କରିବାକୁ ଲକ୍ଷ୍ୟ ରଖିଛି। ନିକଟରେ ଆଦାନୀ ଡିଫେନ୍ସ ଗୋଳା ବାରୁଦ ଏବଂ ମିଜାଇଲ୍ ନିର୍ମାଣ ପାଇଁ ମେଗା ଫ୍ୟାସିଲିଟିର ଉଦ୍ଘାଟନ କରିଛି। କାନପୁରରେ 500 ଏକର ଅଞ୍ଚଳରେ ଥିବା ଏହି ପ୍ଲାଣ୍ଟ ସବୁଠୁ ବଡ଼ ଇଣ୍ଟିଗ୍ରେଟେଡ୍ ଗୋଳା ବାରୁଦ ମ୍ୟାନୁଫ୍ୟାକ୍ଚରିଂ କମ୍ପ୍ଲେକ୍ସ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ। जदि आपण को आम वीडियो टी भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु नहीं।